ମହିଗିରି ବହୁତ ଭଲ ଭାବରେ ଏଠି ଆୟୋଜନ ହଉଛି। ବହୁତ ଆଖପାଖ ଅଞ୍ଚଳର ସମସ୍ତ ଲୋକ ବି ଆସନ୍ତି, ଅଲଗା ଡିଷ୍ଟ୍ରିକ୍ଟରୁ ମଧ୍ୟ ଲୋକ ଏଠିକି ଆସନ୍ତି ଦେଖିବା ପାଇଁ। ଏଠି 7 ଦିନ ଧରିକି ବୋଧେ ହୁଏ କାର୍ଯ୍ୟକ୍ରମ। ଏଠି ଯାତ୍ରା ମେଲୋଡି ମଧ୍ୟ ହୁଏ। ଏଠି 4ଟା ଜାଗାର ହଉଛି ମେଢ ହଉଛି, ମେଲୋଡି ମଧ୍ୟ ଏଠି ହୁଏ। ଦୋକାନ ବଜାର ସବୁ ଭଲ ପଡିଛି, ଭଲ ଏନ୍ଜୟ କରୁଛୁ। ମୋ ନାଁ ଚିନ୍ମୟ କୁମାର ଦାସ, ଏ କ୍ଲବର ସଦସ୍ୟ, ଆସମିସ ୟୁଥ ଆସୋସିଏସନର ସଦସ୍ୟ। ଦେଖନ୍ତୁ, ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ସରମରା ଗ୍ରାମର ଯେଉଁ ସରସ୍ୱତୀ ପୂଜା 4ଟି ଜାଗାରେ ମା ପୂଜା ପାଆନ୍ତି। ଆସମିସ ୟୁଥ ଆସୋସିଏସନ, ୟୁନାଇଟେଡ୍ କ୍ଲବ, ୟୁନର୍ସ ୟୁଥ କ୍ଲବ ଏବଂ ଜୟ କିଷାନ ୟୁଥ କ୍ଲବ, 4ଟି କ୍ଲବ ପୂଜା ମା ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ। ଆମେ ଯେତେବେଳେ ଜନ୍ମ ହୋଇନଥିଲୁ ସେବେଠୁ ଆମର ଯେଉଁମାନେ ରହିଲେ ମୁରବୀ ମାନେ, ସେମାନେ ଛୋଟରୁ ଷ୍ଟାର୍ଟ କରିଥିଲେ। ଆଜି ଆପଣମାନେ ଦେଖିପାରୁଥିବେ କେତେ ଜାକଜକମର ହେଉଛି, କେତେ ବଡ଼ ବଡ଼ ତୋରଣ ହେଉଛି, କେତେ ବଡ଼ ବଡ଼ ଲାଇଟ୍ ଗେଟ୍ ହେଉଛି, ମୀନା ବଜାର ବସୁଛି, ଦୋଳି ବସୁଛି ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। କେତେ ମାତ୍ରାରେ ଦର୍ଶକ ବନ୍ଧୁମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କ ଦର୍ଶନ କରିବା ସହିତ ସାଇଟ୍ର ଯେଉଁ ପାର୍ଶ୍ୱ ମୂର୍ତ୍ତି ରହିଲା ତାକୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ମେଲୋଡି କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି, ମୀନା ବଜାର ଉପଭୋଗ କରୁଛନ୍ତି। ଏବଂ ଗୋଟେ ଐତିହାସିକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରମରା ଗ୍ରାମର ପୂଜା, କିନ୍ତୁ ପାଖାପାଖି ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ପାଖାପାଖି 2-3ଟି ଜିଲ୍ଲାରୁ ମଧ୍ୟ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏ ପୂଜାକୁ ଉପଭୋଗ କରନ୍ତି। ଦେଖନ୍ତୁ, ସାମାଜିକ ଭାବରେ ସାମାଜିକ ଷ୍ଟଲ୍ ଆମେ ଯେଉଁ କରିଛୁ, ରିଲ୍ସ ଯେଉଁ ଆଜିକାଲି ଦୁନିଆର ଯେଉଁ ଶିକ୍ଷିତ ଯୁବକ ମାନେ ଯେଉଁମାନେ ରିଲ୍ସରେ ପାଗଳ ହେଇକି ମାନେ କେତେଜଣ ସୁଇସାଇଡ୍ କରିଦେଉଛନ୍ତି, ସେ ଉପରେ ଗୋଟେ ଆଧାରିତ କରିକି ଗୋଟେ ରିଲ୍ସ କରୁଛୁ ନା ଷ୍ଟଲ୍ କରିଛୁ। ଏବଂ ଆହୁରି ମଧ୍ୟ ପୌରାଣିକ ଷ୍ଟଲ୍ ଅଛି, ରାମାୟଣ ଷ୍ଟଲ୍ ମଧ୍ୟ ଅଛି। ଏମିତି ମାନେ ଷ୍ଟଲ୍ ମାଧ୍ୟମରେ ଆମେ ସମାଜକୁ ବାର୍ତ୍ତା ଦେଉଛୁ ଯେ ଏଭଳି ନ ହେବାକୁ। ସୂର୍ଯ୍ୟଶିଖା ସାହୁ। ମାନେ ମୋର ତ ଆସି 23-24 ଏଜ୍ ହେଇଯିବ। ମୁଁ ଜାଣିଲେ ଯେ ଦିନ ଠାରୁ ତ ଏଇଠି ହେଉଛି, ଏଇଟା ଆମ ନିଜ ଗାଁ। ଏଇଟା ପ୍ରତିବର୍ଷ ସରସ୍ୱତୀ ପୂଜା ଆମର ଏତିକି ଆଡ଼ମ୍ବର ସହକାରେ ହୁଏ। ମୁଁ ପ୍ରତିବର୍ଷ ଦେଖି ଆସୁଛି। ଆମର ସବୁ ବାହାରୁ ବି ବହୁତ ଲୋକ ଆସନ୍ତି, ଦେଖନ୍ତି। ଆମର ବହୁତ ମଜା ହୁଏ। ପ୍ରତିବର୍ଷ ଆମର ଏଇଟା ହୁଏ। ଆମର ସବୁ ମାନେ କଲଚରାଲ ପ୍ରୋଗ୍ରାମ ହୁଏ, ତା ସହିତ ମେଲୋଡି ହୁଏ। ଆଉ ଆମର ଗୋଟେ ବର୍ଷ ବି ଆମର ଯେଉଁ ମାନେ ସେଲିବ୍ରିଟି ମାନଙ୍କୁ ଡାକନ୍ତି, ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଡାକନ୍ତି, ସିଙ୍ଗର ମାନଙ୍କୁ ଡାକନ୍ତି। ବହୁତ ମାନେ ଭଲ ଭଲ ପ୍ରୋଗ୍ରାମ ହୁଏ। ହଁ, ଦୋକାନ ସବୁ ପଡ଼େ। ମାନେ ଯେତିକି ସବୁ ଆମର ଏଇ ଯେଉଁ ମାନେ ମୀନା ବଜାରକୁ ନେଇକି ତା ସହିତ ଖାଇବା ଜିନିଷ ଯେତିକି ସବୁ ମାନେ ବହୁତ ସବୁ ଜିନିଷ ପଡ଼େ। ମାନେ ଅଲଗା ବି ମାନେ କହିଲା ଭଳିଆ ଘର କନା ଜିନିଷ ବି ବହୁତ ପଡ଼େ। ସବୁ ଜିନିଷ ପଡ଼େ ଆମର ପ୍ରତିବର୍ଷ, ସବୁ ଜିନିଷ ପଡ଼େ। ବହୁତ ଭଲସେ ହୁଏ। ସବୁ କଲଚରାଲ ପ୍ରୋଗ୍ରାମ ବି ହୁଏ, ମେଲୋଡି ଫେଲୋଡି ହୁଏ, ସବୁ ଜିନିଷ ହୁଏ। ଆପଣ କେବେ ଆସିକି ବୁଲିଲେ ଜାଣିପାରିବେ ଆମ ଗାଁରେ। ମାନେ ପ୍ରତିବର୍ଷ ଆମର ଏଇଟା ପରମାନେଣ୍ଟ। ସବୁ କବି ଆସିକି ଦେଖନ୍ତି। ବହୁତ ଭଲ ହୁଏ। ଆମର ସମସ୍ତେ ବହୁତ ଏନ୍ଜୟ କରନ୍ତି। ଆମ ଗାଁରେ ହେଉଛି ମାନେ ଆମ ଗାଁ ତ ମାନେ ବହୁତ ଏନ୍ଜୟ କରେ। ତା ସହିତ ବାହାରୁ ବି ଲୋକ ଆସନ୍ତି। ଆଉ ଏଇ ଯେଉଁ ମାନେ ପୂଜାରେ ତ ଆମ ଗାଁର ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ପରମାନେଣ୍ଟ ମାନେ ଆସିକି ଥିବେ 8 ଦିନ ଆଗରୁ। ତ ବହୁତ ଭଲସେ ହୁଏ ଏଇଟା ଆମର।